ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁର ବସ୍ତ୍ର ବିଷୟରେ ପଢ଼ିବା। ପିଲାଏ, ମନୁଷ୍ୟ ବଞ୍ଚି ରହିବା ପାଇଁ ଅନେକ ଗୁଡ଼ିଏ ମୌଳିକ ଆବଶ୍ୟକତା ରହିଛି। ସେ ମୌଳିକ ଆବଶ୍ୟକତାମାନଙ୍କ ମଧ୍ୟରୁ ବସ୍ତ୍ର ହେଉଛି ଗୋଟିଏ। ଆମେ ବସ୍ତ୍ର ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାର ବସ୍ତ୍ର ପିନ୍ଧିଥାଉ। ଏହି ବସ୍ତ୍ର ଗୁଡ଼ିକ ଆମର ତନ୍ତୁ ଜାତୀୟ ପଦାର୍ଥରୁ ତିଆରି। ଏହି ତନ୍ତୁ ଜାତୀୟ ପଦାର୍ଥ ଆମକୁ ବିଭିନ୍ନ ଉଦ୍ଭିଦର ବିଭିନ୍ନ ଅଂଶରୁ ମିଳିଥାଏ ଆଉ ପ୍ରାଣୀମାନଙ୍କ ଠାରୁ ମଧ୍ୟ ମିଳିଥାଏ। ପଶମ ତନ୍ତୁ, ପଶମ ବା ଆମେ ଯାହାକୁ ଉଲ୍ ବୋଲି କହୁଛେ, ତାହା ଆମକୁ କେଉଁଥିରେ ମିଳିଥାଏ ନା ଆମକୁ ମେଣ୍ଢା ଲୋମ, ଛେଳି, ଚମରି ଗାଈ ଏମିତି ଅନ୍ୟ କେତେକ ପଶୁମାନଙ୍କ ଲୋମରୁ ଆମକୁ ପଶମ ତନ୍ତୁ ମିଳିଥାଏ। ଏହି ପଶମ ବା ଉଲ୍ ଆମକୁ ଶୀତ ଦିନେ ଶରୀରକୁ ଗରମ ରଖିବାରେ ସାହାଯ୍ୟ କରିଥାଏ। ମେଣ୍ଢା ଶରୀରରେ ଦୁଇ ପ୍ରକାରର ଲୋମ ଥାଏ। ଗୋଟିଏ ହେଉଛି ମୋଟା ଲୋମ ଆଉ ହେଉଛି ନରମ ଲୋମ। ଏହି ନରମ ଲୋମରୁ ହିଁ ଆମର ପଶମ ତନ୍ତୁ ମିଳିଥାଏ। ଆଜିକାଲି ମନୋନୀତ ପ୍ରଜନନ ପ୍ରକ୍ରିୟା ଦ୍ୱାରା ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଆମ ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ମେଣ୍ଢା ଦେଖାଯାଆନ୍ତି। ଯେମିତିକି ଲୋହି ଜାତିର ମେଣ୍ଢା ରାଜସ୍ଥାନ ଓ ପଞ୍ଜାବରେ ଦେଖାଯାଆନ୍ତି। ସେମାନଙ୍କଠାରୁ ଉନ୍ନତମାନର ପଶମ ମିଳିଥାଏ। ସେ ରାମପୁରବାସୀ ଜାତିର ମେଣ୍ଢାମାନଙ୍କଠାରୁ ମାଟିଆ ଲୋମ ମିଳିଥାଏ। ସେମାନେ ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶ ରାଜ୍ୟରେ ଦେଖାଯାଆନ୍ତି। ନାଲି ଜାତିର ମେଣ୍ଢା ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣାରେ ଦେଖାଯାଆନ୍ତି। ସେମାନଙ୍କଠାରୁ ଗାଲିଚା ପଶମ ମିଳିଥାଏ। ବାଖରୱାଲା ଜାମ୍ମୁ ଓ କାଶ୍ମୀରରେ ଦେଖାଯାଆନ୍ତି। ସେମାନଙ୍କଠାରୁ ଶାଲ ପଶମ ମିଳିଥାଏ। ମାରୱାରୀ ଗୁଜରାଟରେ ଦେଖାଯାଆନ୍ତି। ସେମାନଙ୍କଠାରୁ ମୋଟା ପଶମ ମିଳିଥାଏ। ପତନୱାଦୀ ଗୁଜରାଟରେ ଦେଖାଯାଆନ୍ତି। ସେମାନଙ୍କଠାରୁ ମୋଜା, ଗେଞ୍ଜି ଇତ୍ୟାଦିର ପଶମ ମିଳିଥାଏ। କାଶ୍ମୀରର ଛେଳିମାନଙ୍କର ଲୋମ ବହୁତ ନରମ ହୋଇଥିବାରୁ ସେଥିରୁ ପଶମିନା ଶାଲ ପ୍ରସ୍ତୁତ କରାଯାଇଥାଏ। ଜାମ୍ମୁ କାଶ୍ମୀରରେ ଅଙ୍ଗର ପଶମ ଅଙ୍ଗର ଛେଳି ଲୋମରୁ ହିଁ ତିଆରି ହୋଇଥାଏ। ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଇଥାଏ। ହିମାଳୟର ପାର୍ବତୀୟ ଅଞ୍ଚଳ ତଥା ଲଦାଖ ଅଞ୍ଚଳରେ ଚମରି ଗାଈର ଲୋମରୁ ପଶମ ମିଳିଥାଏ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେହିପରି ଓଟ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ସୋପାନ ମଧ୍ୟ ଦେଇ ମେଣ୍ଢା ଲୋମରୁ ପଶମ ଉତ୍ପାଦନ କରାଯାଏ ଓ ସେଥିରୁ ଶୀତ ପୋଷାକ ଏବଂ ଚଦର ବୁଣାଯାଇଥାଏ। ପ୍ରଥମ ସୋପାନରେ କ'ଣ କରାଯାଏ ନା ପ୍ରଥମ ସୋପାନରେ ଆମର ଗରମ ମାସରେ, ଯେଉଁଟାକି ଆମେ ଗ୍ରୀଷ୍ମ ଦିନ କହୁଛେ, ଗ୍ରୀଷ୍ମ ଦିନରେ ମେଣ୍ଢାମାନଙ୍କର ବର୍ଦ୍ଧିତ ଲୋମକୁ କାଟି ଦିଆଯାଇଥାଏ। ଦ୍ୱିତୀୟ ସୋପାନ କ'ଣ ନା କଟା ହୋଇଯାଇଥିବା ଲୋମ ଓ ଅଧିଚର୍ମ ସ୍ତରକୁ ଏକ ବୃହତ ପାତ୍ରରେ କିମ୍ବା ମେସିନ୍ ଦ୍ୱାରା ଭଲ ଭାବରେ ପରିଷ୍କାର କରାଯାଏ, ଯାହାଫଳରେ କି ଚର୍ମ ଓ ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରି ଯାଇଥାଏ। ତୃତୀୟ ସୋପାନରେ ଲୋମକୁ ଚର୍ମଠାରୁ ପୃଥକ କରାଯାଏ ଓ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନରେ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରି ବାକିତକ ତନ୍ତୁକୁ ସଜାଇ ଶୁଖାଇ ଦିଆଯାଇଥାଏ। ଏଥିରୁ ପଶମ ତନ୍ତୁ ପ୍ରସ୍ତୁତ ହୋଇଥାଏ। ପଞ୍ଚମ ସୋପାନରେ ଶୁଖିଲା ତନ୍ତୁ ଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଇଥାଏ। ଷଷ୍ଠ ସୋପାନରେ ତନ୍ତୁଗୁଡ଼ିକୁ ସଳକ କରି ଗୁଡ଼ାଇ ସେଥିରୁ ସୂତା କଟାଯାଏ। ଏଥିରୁ ଲମ୍ବା ତନ୍ତୁଗୁଡ଼ିକୁ ସ୍ୱେଟର ବୁଣା ପାଇଁ ଓ ଛୋଟ ତନ୍ତୁଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହାର କରାଯାଇଥାଏ। ଆମ ଦେଶର ବହୁ ଲୋକ ପଶମ ଶିଳ୍ପରେ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ଏହି ପଶମ ଶିଳ୍ପରେ କାର୍ଯ୍ୟରେ କର୍ମଚାରୀମାନେ ଅଧିକାଂଶ ଆନ୍ଥ୍ରାକ୍ସ ନାମକ ବୀଜାଣୁ ଦ୍ୱାରା ଆକ୍ରାନ୍ତ ହେବାର ବହୁ ସମ୍ଭାବନା ହୋଇଥାଏ। ଏହି ବୀଜାଣୁ ଗୁରୁତର ରକ୍ତଜନିତ ରୋଗର କାରଣ ହୋଇଥାଏ। ଆଉ କ'ଣ ଆମର ପଶମ ଉତ୍ପାଦନ ନିମନ୍ତେ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ ଓ ଭାରତର ସ୍ଥାନ ହେଉଛି ତୃତୀୟ। ଆମର ସବୁଠାରୁ ଉନ୍ନତମାନର ପଶମ ମିଳିଥାଏ ନ୍ୟୁଜିଲାଣ୍ଡର ମେଣ୍ଢାମାନଙ୍କ ଲୋମରୁ।
ये थिला आमर पशम तंतु विषय रे। आगामी क्लास रे आमे रेशम तंतु विषय रे पढ़िबा।